ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଭିନମ ସେନାପତି ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଜାଣିବା ଅପେରା ସୂର୍ଯ୍ୟ ମନ୍ଦିର ଫ୍ରି ସେଲ୍ କ୍ୟାମ୍ପ ଓରଫ ମାଗଣା ଯାତ୍ରା ଦେଖିବାର ସୁବର୍ଣ୍ଣ ସୁଯୋଗ କେଉଁଠି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଅଭିରାମ ସେନାପତି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାତ୍ରାର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। I'm not afraid to die।